ଗୋଟେ ବିର୍ଜୁ ନାମ ଥିବା ଗରିବ କୃଷକଟିଏ ଥିଲା। ତା ପାଖରେ ମାତ୍ର ଛୋଟ ଜାଗାଟେ ଥିଲା। ବିର୍ଜୁର ଜାଗା ବହୁତ ଅନୁର୍ବର ଥିଲା। ସେ ବର୍ଷ ସାରା ସେ ଜାଗାରେ କାମ କରି ଦିନ ରାତି ଏକ କରିଦେଉଥିଲା, କିନ୍ତୁ ସେ ଜାଗାରେ କିଛି ଫସଲ ବି ହେଉନଥିଲା। ଗୋଟେ ଦିନ ସେ ଥକି ପଡ଼ିଥିଲା। ବିର୍ଜୁ ତାର ଜମିର ଗୋଟିଏ କୋଣରେ ବସି ଭାବିବାକୁ ଲାଗିଲା, ଏବେ ମୁଁ ଏଇ ଜମିରେ କ'ଣ କରିପାରିବି? ମୋ ଦ୍ୱାରା ଯେତିକି ସମ୍ଭବ ହେଲା ସେତିକି ପରିଶ୍ରମ ମୁଁ କରିଛି, କିନ୍ତୁ କିଛି ବି ଲାଭ ହିଁ ହେଉନାହିଁ। ତେବେ ବିର୍ଜୁର ଆଖି ସେଇଠି କିଛି ଦୂରରେ ଥିବା ସାପର ଗାତ ଉପରେ ପଡ଼ିଲା। କ'ଣ ଇଏ ଗାତ ଆଗରୁ ଏଇଠି ଥିଲା? ମୁଁ ତ କେବେ ବି ଆଗରୁ ଏ ଗାତକୁ ଏଇଠି ଦେଖିନଥିଲି। ଲାଗୁଛି ନାଗରାଜ ମୋ ଉପରେ ରାଗିଛନ୍ତି, ସେଥିପାଇଁ ମୁଁ ଏଇ ଜମିରେ କିଛି ବି ଚାଷ କରିପାରୁନାହିଁ। ଏବେ ମୋତେ ୟାଙ୍କୁ ମନେଇବାକୁ ପଡ଼ିବ। ବିର୍ଜୁ ଗୋଟିଏ ଗିନାରେ ନାଗରାଜାଙ୍କ ପାଇଁ କ୍ଷୀର ଆଣିଲା। ବିର୍ଜୁ ସେ ଗିନା ଗୁମ୍ଫା ବାହାରେ ରଖିଲା ଆଉ କହିଲା, ହେ ନାଗ ଦେବତା, ଏକଥା ମୁଁ ଆଗରୁ ଜାଣିନଥିଲି କି ଆପଣ ଏଠାରେ ବାସ କରୁଛନ୍ତି। ଆଜିଠୁ ମୁଁ ସବୁଦିନ ଆପଣଙ୍କ ପାଇଁ ଆପଣଙ୍କ ମନପସନ୍ଦର କ୍ଷୀର ନେଇକି ଆସିବି। ଦୟାକରି ଆପଣ ଏଇ କ୍ଷୀରକୁ ପାନ କରନ୍ତୁ। ପୁଣି ବିର୍ଜୁ ସେଠାରୁ ଚାଲିଗଲା। ତା ପରଦିନ ଯେତେବେଳେ ବିର୍ଜୁ ଗିନା ଆଣିବା ପାଇଁ ସେଠାରେ ଯାଇ ପହଞ୍ଚିଲା, ସେ ପୁରା ଚମକି ପଡ଼ିଲା ଆଉ ଆଶ୍ଚର୍ଯ୍ୟ ବି ହେଇଗଲା। ସେ ଗିନାରେ ଗୋଟିଏ ସୁନାର ଟଙ୍କା ଥିଲା। ହେ ନାଗ ଦେବତା, ଆପଣଙ୍କର ମୋ ଉପରେ ବହୁତ କୃପା ଅଛି। ବିର୍ଜୁ ସେ ଟଙ୍କାଟା ନିଜ ପକେଟରେ ରଖିଲା। ପୁଣି କ'ଣ ହେଲା, ବିର୍ଜୁ ଗିନାକୁ ନେଇ ସେଥିରେ କ୍ଷୀର ଭର୍ତ୍ତି କରି ନାଗରାଜାଙ୍କ ଗାତ ବାହାରେ ଆଣି ରଖିଦେଲା। ଏଇ କାର୍ଯ୍ୟ କିଛି ଦିନ ଯାଏ ଚାଲିଲା ଆଉ ସବୁଦିନ ବିର୍ଜୁକୁ ଗୋଟିଏ ସୁନାର ଟଙ୍କା ମିଳୁଥିଲା। ନାଗରାଜାଙ୍କର କୃପାରୁ ବିର୍ଜୁ ବହୁତ ଖୁସି ଥିଲା। ତାକୁ କୋଉ ବି ଜିନିଷର ଚିନ୍ତା ନଥିଲା। ଗୋଟେ ଦିନର କଥା, ବିର୍ଜୁ ତା ଘରର ଖଟିଆ ଉପରେ ବସିଥିଲା। ତା ପୁଅ ଦୀପ ତା ପାଖକୁ ଦୌଡ଼ିକି ଆସିଲା। ବାପା, ବାପା! ଆରେ ଆଗକୁ ଆଉ କିଛି କହିବୁ ନା ବାପା ବାପା ବୋଲି ଖାଲି ଚିଲ୍ଲଉଥିବୁ? ଖୁଡି ଖବର ପଠେଇଛନ୍ତି କି ଘନଶ୍ୟାମ ଦାଦା ଆଉ ଏ ଦୁନିଆରେ ନାହାନ୍ତି। ହଁ ବାପା। କ'ଣ ହେଲା, ଘନଶ୍ୟାମ ଦାଦା ଆଉ ନାହାନ୍ତି? ହେ ଭଗବାନ, ମତେ ଏବେ ସେଠିକି ଯିବାକୁ ହବ, କିନ୍ତୁ ନାଗ ଦେବତା। କ'ଣ ନାଗ ଦେବତା? ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଭଲକରି ଶୁଣ, ଆମ ଜମି ଡାହାଣ ପାଖରେ ଗୋଟିଏ ନାଗ ଦେବତାଙ୍କର ଗାତ ଅଛି, ତତେ ସେଇଠି ସବୁଦିନ ଗୋଟିଏ ଗିନାରେ କ୍ଷୀର ଦେବାର ଅଛି। ଯାହା ବି ତତେ ସେ ଗିନାରୁ ମିଳିବ ତାକୁ ବହୁତ ସାବଧାନରେ ନିଜ ପାଖରେ ସମ୍ଭାଳିକିରି ରଖିବୁ, ଠିକ ଅଛି? ବିର୍ଜୁ ଆଉ ଗୋଟେ ଗାଁକୁ ବାହାରି ପଡ଼ିଲା। ଆଉ ତାପର ଦିନ ଯେମିତି ବିର୍ଜୁ ତା ପୁଅକୁ କହିଥିଲା, ଦୀପକ ସେମିତି ହିଁ ଗୋଟିଏ ଗିନାରେ କ୍ଷୀର ନେଇ ନାଗରାଜାଙ୍କ ଗାତ ପାଖରେ ପହଞ୍ଚିଲା ଆଉ ସିଏ ସେଠାରେ ରଖିଦେଇ ସେଠାରୁ ଚାଲିଗଲା। ତାପରେ ଯେତେବେଳେ ସେ ଗିନା ନେବାକୁ ସେଠାରେ ଆସି ପହଞ୍ଚିଲା, ସେ ଗିନାରେ ସୁନାର ଟଙ୍କା ଦେଖି ଚମକି ପଡ଼ିଲା। ଆରେ ବାପରେ, ଏଇଟା ତ ଗୋଟେ ସୁନାର ଟଙ୍କା, ସେଥିପାଇଁ ବୋଧେ ବାପା ମତେ ୟାକୁ ସମ୍ଭାଳି ରଖିବାକୁ ଆଦେଶ ଦେଇକି ଯାଇଥିଲେ। ଦୀପକ ସେ ଟଙ୍କାକୁ ତା ପକେଟରେ ରଖିଲା। ତା ପରଦିନ ସକାଳେ ଦୀପକ ସେ କ୍ଷୀରର ଗିନାକୁ ଗାତ ବାହାରେ ନେଇ ରଖିଲା। ଯେତେବେଳେ ସେ ଦେଖିବାକୁ ଆସିଲା, ସେ ଆଉ ଥରେ ସେ ଗିନାରେ ସୁନାର ଟଙ୍କା ପାଇଲା। କିନ୍ତୁ ଦୀପକ ଏବେ ଭାବିଲା, ମତେ ଲାଗୁଛି ଏ ନାଗ ଗୁମ୍ଫାରେ
ବହୁତ ଗୁଡ଼ିଏ ସୁନାର ଟଙ୍କା ଅଛି, କିନ୍ତୁ ମତେ ଲାଗୁଛି ଏ ନାଗ ବହୁତ କଞ୍ଜୁସ, ସେଥିପାଇଁ ସବୁଦିନ ଗୋଟିଏ ଟଙ୍କା ଦେଉଛି। କିନ୍ତୁ ମୁଁ କାଲି ୟାର ସବୁ ଟଙ୍କା ନେଇଯିବି। ପୁଣି ଆଉ ଥରେ ଦୀପକ ନାଗ ଦେବତାଙ୍କ ପାଇଁ ଗିନାରେ କ୍ଷୀର ଭର୍ତ୍ତି କରି ଆଉ ସେ ଗିନା ଗାତ ପାଖରେ ନେଇ ରଖିଲା, ଆଉ ପୁଣି ଅଳ୍ପ ଦୂରରେ ରହି ଲୁଚିଗଲା। ନାଗରାଜା କେମିତି ବାହାରକୁ ଆସିବେ ଦେଖିବାକୁ ଅପେକ୍ଷା କଲା। ଯେତେବେଳେ ନାଗରାଜା ତାଙ୍କ ଗାତରୁ ବାହାରକୁ ଆସିଲେ, ଦୀପକ ଗୋଟେ ବାଡ଼ିରେ ତାଙ୍କୁ ବାଡ଼େଇବାରେ ଲାଗିଲା। ନାଗରାଜା ରାଗିଗଲେ ଆଉ ସେ ଦୀପକକୁ ଚୋଟ ମାରିଦେଲେ, ଆଉ ଦୀପକର ସେଇଠି ମୃତ୍ୟୁ ହେଇଗଲା। ଆଉ ବିର୍ଜୁ ଯେତେବେଳେ ଘରକୁ ଫେରି ଦେଖିଲା, ତା ଘରେ ବହୁତ ଭିଡ଼ ହେଇଛି। ଆଉ ଯେତେବେଳେ ସେ ଦେଖିଲା ଦୀପକ ମରିଯାଇଛି, ସେ ଜୋରରେ କାନ୍ଦିବାକୁ ଲାଗିଲା। ବହୁ ସମୟ କାନ୍ଦିବା ପରେ ବିର୍ଜୁ ସେଠୁ ଉଠିଲା, ଆଉ ନାଗରାଜାଙ୍କ ଗାତ ପାଖରେ ଯାଇ ପହଞ୍ଚିଲା। ହେ ନାଗ ଦେବତା, ମୋ ପୁଅ ତୁମର କି କ୍ଷତି କରିଥିଲା ଯେ ଆପଣ ତାକୁ ହିଁ ଚୋଟ ମାରିଦେଲେ? ମୁଁ ଆପଣଙ୍କର ଏତେ ସେବା ଯତ୍ନ କଲି, ଆଉ ଆପଣ ମୋରି ପୁଅକୁ ହିଁ ଚୋଟ ମାରିଦେଲେ। ବିର୍ଜୁର କାନ୍ଦ ଶୁଣି ନାଗରାଜା ବାହାରକୁ ଆସିଲେ। ମୁଁ ତମ ପୁଅକୁ ଚୋଟ ମାରିଲି କାହିଁକି ନା ସେ ମତେ ବାଡ଼ିରେ ମାରିବାକୁ ଚେଷ୍ଟା କରୁଥିଲା। ତାହା ମନରେ ସୁନା ଟଙ୍କା ପାଇବାର ଲୋଭ ଥିଲା। ସେ ମତେ ମାରିକି ସବୁ ସୁନା ଟଙ୍କା ନେବାକୁ ଚାହୁଁଥିଲା। ହେ ଭଗବାନ, ଦୀପକ ଏ ତୁ କଣ କଲୁ? ମୁଁ ତୁମର ଦୁଃଖକୁ ବୁଝିପାରୁଛି, ଆଉ ତୁମେ ସବୁବେଳେ ମୋ ସେବା କରିଆସିଛ, ସେଥିପାଇଁ ମୁଁ ତୁମ ପୁଅର ଜୀବନ ଫେରେଇ ଦଉଛି। କିନ୍ତୁ ମୁଁ ତୁମ ଜମି ଛାଡ଼ିକି ସବୁଦିନ ପାଇଁ ଚାଲି ଯାଉଛି। ନାଗ ଦେବତା ଦୀପକକୁ ତା ଜୀବନ ଫେରେଇ ଦେଲେ, ଆଉ ସେ ବିର୍ଜୁର ଜମିରୁ ଚାଲିଗଲେ। ଏ କାହାଣୀରୁ ଆମେ ଏଇଆ ଶିଖିଲୁ ଯେ ଆମକୁ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା ଉଚିତ। ଲୋଭରେ କଲେ ଆମର ସବୁବେଳେ କ୍ଷତି ହିଁ ହେଇଥାଏ। ଦୀନ ଦୟାଲ ନାଁ ଥିବା ଜଣେ ବୁଢା କୃଷକ ଥିଲେ। ଦୀନ ଦୟାଲ ବୁଢା ହେଲେ ବି କ୍ଷେତରେ ଦିନସାରା କାମ କରନ୍ତି। ବେଳେବେଳେ ଦୀନ ଦୟାଲକୁ ତାଙ୍କ ସ୍ତ୍ରୀ ବର୍ଖା ସାହାଯ୍ୟ କରିଥାନ୍ତି। ଦୀନ ଦୟାଲର ଦୁଇ ଜଣ ଯୁବକ ପୁଅ ଥିଲେ, ଭୁବନ ଓ ଧବନ। ଦୁହେଁ କେବଳ ଖାଦ୍ୟ ଖାଇବା ସମୟରେ ଦେଖା ହୁଅନ୍ତି। ବାବା ଭୁବନ, ମୁଁ ଏବେ ବୁଢା ହେଇଗଲିଣି, ମୋ ଦାଦା ଆଉ କ୍ଷେତର କାମ ହେଇପାରୁନି, ତମେ ଟିକେ ଯଦି ସାହାଯ୍ୟ କରନ୍ତ। ବାପା, ଦିନସାରା କ୍ଷେତରେ ଝାଳ ବୁହାଇବାକୁ ମୋର ପସନ୍ଦ ନୁହଁ, ତମେ ଧବନକୁ କୁହ, ସେ ତମକୁ ସାହାଯ୍ୟ କରିବ। ଭାଇ, ତମେ ଯଦି କାମ କରିବନି ତାହେଲେ ସିଧା ସିଧା ମନା କରିଦେଉ ନା, ତମେ ମୋ ଉପରେ କାହିଁ ଲଦୁଛ? ମୁଁ ତତେ କଣ କିଛି କହୁଛି କି? ଏଇ ସାଙ୍ଗେ ସାଙ୍ଗେ ତ ତମେ ବାବାଙ୍କୁ କହିଲ ଯେ ମୁଁ ଯାଇ କ୍ଷେତରେ କାମ କରିବି ବୋଲି। ତାହେଲେ କଣ ହେଲା, ତୁ ବି ମନା କରିଦେ। ସେଇଟା ତ ମୁଁ ନିଶ୍ଚୟ କରିବି, ହେଲେ ତମେ ତମ ମୁହଁ ବନ୍ଦ କର। ଚୁପ୍ ରୁହ ଦି ଜଣ, ଯେତେବେଳେ ଦେଖିବ ଝଗଡା କରୁଛ, ତମ ଦି ଜଣଙ୍କୁ ତ ଖାଲି ସୁଯୋଗ ଦରକାର ଝଗଡା କହେ। ଦୁଇ ଭାଇ ଶାନ୍ତ ହେଇ ପୁଣି ଖାଦ୍ୟ ଖାଇଲେ, ଆଉ ଦୀନ ଦୟାଲ ଆଉ ତାଙ୍କ ସ୍ତ୍ରୀ ନିରାଶ ହେଇଗଲେ। ଭୁବନ ଓ ଧବନ ଖାଦ୍ୟ ଖାଇ ପଳେଇଗଲେ। ଏବେ ତମେ ହିଁ କୁହ ବର୍ଖା, ମୁଁ କଣ କରିବି? ତମେ ଏମାନଙ୍କୁ ବିଗାଡ଼ି ଦେଇଛ, ମୁଁ କହୁନଥିଲି ଏମାନଙ୍କୁ ପିଲାବେଳରୁ ହିଁ କାମ କାର୍ଯ୍ୟରେ ଲଗାଅ,
ଯଦି ମୋ କଥା ଶୁଣିଥାନ୍ତ ତାହେଲେ ଆଜି ଏମିତି ହେଇନଥାନ୍ତା। ମୋ ଦ୍ୱାର ବହୁତ ବଡ ଭୁଲ ହେଇଗଲା। ଯେପର୍ଯ୍ୟନ୍ତ ଆମ ବୟସ ଅଛି ଆମେ ଏମାନଙ୍କୁ ପୋଷିବା, ତାପରେ ସେ ନିଜେ ବଳେ ଖଟି ଖାଇବେ। ଦୀନଦୟାଲ ଓ ତାଙ୍କ ସ୍ତ୍ରୀ ତାଙ୍କ ଦୁଇ ପୁଅକୁ ନେଇ ନିରାଶ ଥିଲେ। ତା ପରଦିନ ସକାଳୁ ଦୀନଦୟାଲ କ୍ଷେତକୁ ପଳାଇଗଲେ ଆଉ ବର୍ଖା ତାଙ୍କ ପୁଅ ପାଖକୁ ଗଲେ। ଆରେ ତମେ ଦି ଜଣ କିଛି କାମ କରିବ ନା ଖାଲି ବସିକି ଖାଉଥିବ? ହେ, ଏତେ ବଡ ହେଇଗଲଣି କିଛି ବି କାମ କରୁନ। ଟିକେ ତମ ବାପାଙ୍କ ସାହାଯ୍ୟ ଗଲେ ତମେ କଣ ଝଡ଼ିଯିବ? ଦେଖୁଛ, ସେ ଦିନ ସାରା କାମ କରୁଛନ୍ତି, ଏଇଥିପାଇଁ ତମେ ଦି ଜଣ ଭଲ ଭାବରେ ଖାଇପାରିବ। ଆଉ ତମେ ଦି ଜଣ, ତମକୁ ତ କିଛି ଫରକ ହିଁ ପଡ଼ୁନି। ହଁ, ଦି ଜଣ ଯାକ ପୁରା କାମ ଚୋର। ମାଙ୍କର ଗାଳି ଭୁବନ ଆଉ ଧବନକୁ ଜମା ବି କାଟୁନଥାଏ। ଦିନ ବିତିବାରେ ଲାଗେ ଆଉ ଦୀନଦୟାଲର ଦେହ କ୍ଷେତରେ କାମ କରି କରି ଖରାପ ହେଇଗଲା। ତଥାପି ବି ସେ ଦିନରେ କ୍ଷେତରେ କାମ କରେ ଆଉ ସନ୍ଧ୍ୟା ହେଲେ କାଶି କାଶି ଘରକୁ ଫେରେ। ତମେ ଟିକେ ତମ ଦେହକୁ ଦେଖ, ଦେଖିଲ ତମ ଦେହ କଣ ହେଲାଣି? ଯଦି ତମେ ରୋଗରେ ପଡ଼ିବ ତାହେଲେ ଘର ଚଳିବ କେମିତି? ଏତେ କାମ ଜମା କରନି। ବର୍ଖା ଦୀନଦୟାଲକୁ ବିଛଣାରେ ଶୁଆଇ ଦିଏ ଆଉ ତାଙ୍କୁ ସେବା କରନ୍ତି। ଏଥର ଦୀନଦୟାଲଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ହେଲେ ସେ କେବଳ ତାଙ୍କ ଅଳସୁଆ ପୁଅଙ୍କ କଥା ଭାବୁଥାନ୍ତି। ସେ ଭାବନ୍ତି, ଯଦି ମୋର କିଛି ହେଇଯିବ ତାହେଲେ ଦି ଜଣ କଣ ଖାଇବେ? ୟାଙ୍କୁ ତ ଚାଷ କାମ ବି କରି ଆସେନି। ମୋ ଶରୀର ତ ଏଇ ଦି ଜଣଙ୍କ କଥା ଭାବି ଭାବି ଖରାପ ହେଇଗଲାଣି। ଜଣା ନାହିଁ ଏ ଦି ଜଣଙ୍କର କଣ ହବ। ଗୋଟାଏ ଦିନ ରୋଗିଣା ଦୀନଦୟାଲଙ୍କୁ ଦେଖା କରିବାକୁ ଆସିଲେ ତାଙ୍କର ସାଙ୍ଗ ରାମ ମିତ୍ର। ଇଏ କଣ ଭାଇ, ତମ ଦେହ ତ ପୁରା ଖରାପ ହେଇଗଲାଣି। ଏବେ ମୋ ବୟସ ତ ହେଇଗଲାଣି, ସେଥିପାଇଁ ଦେହ ତ ଟିକେ ଖରାପ ହବ ନା? ଏଇଟା ବୟସ ପାଇଁ ହେଇନି, ୟାର କାରଣ ହେଲା କ୍ଷମତା ଠାରୁ ଅଧିକ ତମର କାମ କରିବା। ଯାହା ହେଲେ ବି ମୋତେ ଘର ତ ଚଳେଇବାକୁ ପଡ଼ିବ ନା। କାହିଁକି ଏବେ ବି କଣ ତମର ଅଳସୁଆ ପୁଅମାନେ କାମ କରୁନାହାନ୍ତି? ବୁଝିଗଲି, ତମେ ଗୋଟେ କାମ କର। ରାମକୃଷ୍ଣ ଦୀନଦୟାଲ କାନରେ କିଛି କହିଲେ ଆଉ ପୁଣି ଦୀନଦୟାଲଙ୍କ ମୁହଁରେ ଖୁସି ଫୁଟି ଉଠିଲା। ତାପରେ ରାମକୃଷ୍ଣ ସେଠୁ ପଳାଇଗଲେ। ଦୀନଦୟାଲ ତାଙ୍କର ଦୁଇ ପୁଅଙ୍କୁ ଡାକିଲେ। ତମେ ଦି ଜଣ ସବୁବେଳେ ଭାବୁଛ ନା କି ମୋ କ୍ଷେତରେ ଏତେ ସମୟ ପରିଶ୍ରମ କାହିଁକି କରୁଛି? ତାହେଲେ ଶୁଣ, ଆମ କ୍ଷେତରେ ଗୋଟେ ବଡ ଭଣ୍ଡାର ଲୁଚା ହେଇଅଛି। ଭଣ୍ଡାର? ଭଣ୍ଡାର? ହଁ, ଭଣ୍ଡାର। ଏ କଥା ମୋତେ ମୋ ବାପା କହିଥିଲେ। ମୁଁ ସାରା ଜୀବନ ତାକୁ ଖୋଜିବାକୁ ଚେଷ୍ଟା କଲି, ହେଲେ ପାଇଲିନି। କାଳେ ତମ ଦି ଜଣଙ୍କୁ ମିଳିଯିବ। ଦୀନଦୟାଲ କଥା ଶୁଣି ଭୁବନ ଓ ଧବନ କ୍ଷେତକୁ ଖୋଳିବା ଆରମ୍ଭ କରିଦେଲେ। ବହୁଦିନ ପର୍ଯ୍ୟନ୍ତ କ୍ଷେତକୁ ଖୋଳିଲେ, ତେବେ ବି ସେମାନଙ୍କୁ କିଛି ମିଳିଲାନି। ଭାଇ, ଭଣ୍ଡାରର ଟିକେ ବି ଚିହ୍ନବର୍ଣ୍ଣ କାହିଁ ଦେଖାଯାଉନି? ହଁ, ଏ କ୍ଷେତକୁ ତ ଆମେ ପୁରା ଖୋଳି ସାରିଲେଣି, ଆର କଣ କରିବା? ସେହି ସମୟରେ ତାଙ୍କ ମା ଦୁହିଙ୍କ ପାଇଁ ଖାଦ୍ୟ ଆଣି ଆସିଲେ। ଯଦି କ୍ଷେତକୁ ଖୋଳି ସାରିଲଣି ତାହେଲେ ମଞ୍ଜି ବି ପୋତି ଦିଅ, କମସେ କମ ଧାନ ତ ହେଇଯିବ। ଦୁହେଁ ମାଙ୍କ ଠାରୁ ଖାଦ୍ୟ ଖାଇଲେ ଆଉ ପୁଣି କ୍ଷେତରେ ମଞ୍ଜି ପୋତି ଦେଲେ। ତାପରେ ବର୍ଷା ଆସିଲା, ତାଙ୍କ ମଞ୍ଜି ସବୁ ଗଜା ହେଇଗଲା। ଦେଖୁ ଦେଖୁ ଗଜା ସବୁ ଧାନରେ ପରିବର୍ତ୍ତନ ହେଇଗଲା ଆଉ ଏବେ ଦୁଇ ଭାଇ ତାଙ୍କ କ୍ଷେତକୁ ଦେଖୁଥିଲେ। ଭାଇ, କ୍ଷେତରେ ତ ଧାନ ହେଇଗଲାଣି। ହଁ,
ଫସଲ ତ ବହୁତ ଭଲ ଦେଖାଯାଉଛି, ଚାଲ ଆକୁ କାଟିବା। ଦୁଇ ଭାଇ ଫସଲ କାଟିବା ଆରମ୍ଭ କଲେ। ଆଉ ସବୁ ଧାନକୁ କାଟି ସେ ଗୋଟେ ବେପାରୀକୁ ବିକ୍ରି କରିଦେଲେ, ଯେଉଁଥିରେ ତାଙ୍କୁ ବହୁତ ପଇସା ମିଳିଲା। ଦୁଇ ଭାଇ ମିଳିଥିବା ପଇସାକୁ ଦେଖି ବହୁତ ଖୁସି ହେଇଗଲେ। ଦେଖ ଆମେ କେତେ ପଇସା ରୋଜଗାର କରିଛେ, ଚାଲ ବାପାଙ୍କୁ ଏସବୁ ଦେଖେଇବା। ହଁ ଭାଇ, ଏଇଟା ଆମ ପରିଶ୍ରମର ପଇସା। ଦୁଇ ଭାଇ ଖୁସିରେ ତାଙ୍କ ବାପାଙ୍କ ପାଖରେ ପହଞ୍ଚିଲେ। ଏଇ ଦେଖ ଆମ ରୋଜଗାର। ବହୁତ ବଢିଆ। ଆଉ ଜାଣିଛ ବାପା, ଆମେ ତମଠାରୁ ବି ଅଧିକ ରୋଜଗାର କରିଛୁ। ଭଗବାନ କରନ୍ତୁ ତମେ ଦୁଇ ଜଣ ଆହୁରି ପରିଶ୍ରମ କର, ଆଉ ଆଠୁ ଅଧିକ ରୋଜଗାର କର, ଖୁସିରେ ରୁହ ମୋ ପିଲା। ଭୁବନ ଓ ଧବନ ସେଠୁ ପଳାଇବା ପରେ ବର୍ଷା ଦୀନଦୟାଲଙ୍କ ପାଖକୁ ଗଲେ। ହେଲେ ଚମତ୍କାର କେମିତି ହେଲା? କଣ ସତରେ ଆମ କ୍ଷେତରେ ଭଣ୍ଡାର ଅଛି? ନା ବର୍ଷା, ଏ ଚାଲାକିଟ ଥିଲା ରାମକୃଷ୍ଣର। ସେ କହିଲା କେବଳ ଧନ ଲୋଭ ହିଁ ଅଳସୁଆ ପୁଅକୁ ରୋଜଗାରର ରାସ୍ତାରେ ଆଣିପାରିବ, ଆଉ ସେ ପୁରା ଠିକ କହିଥିଲା। ହଁ, ବହୁତ ବହୁତ ଧନ୍ୟବାଦ ରାମକୃଷ୍ଣ ଭାଇଙ୍କୁ, ତାଙ୍କ କଥା ପାଇଁ ଆମ ଜୀବନ ବଦଳିଗଲା, ଆଉ ଆମ ପିଲେ ବୁଝିପାରିଲେ ଆଉ ପରିଶ୍ରମୀ ବି ହେଇଗଲେ। ଦୀନଦୟାଲ ଭଣ୍ଡାରର ଲୋଭ ଦେଖି ତାଙ୍କ ଅଳସୁଆ ପୁଅମାନଙ୍କୁ ପରିଶ୍ରମ କରିବା ଶିଖେଇଲେ, ଆଉ ପୁଣି ଭୁବନ ଓ ଧବନ ପରିଶ୍ରମର ରାସ୍ତାରେ ଚାଲିଲେ। ଏଥିପାଇଁ କହନ୍ତି ପରିଶ୍ରମର ଫଳ ସବୁବେଳେ ମିଠା ହୋଇଥାଏ।